ମାଥିଲ ବ୍ଲକ କୌଡ଼ିଗୁଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଜଣେ 4 ବର୍ଷର ଶିଶୁକନ୍ୟା ସହ ମା ଘର ନିକଟରେ ଥିବା କୂଅରେ ବୁଡ଼ି ପ୍ରାଣ ହରାଇଛି। କୌଡ଼ିଗୁଡ଼ାର ମୋତି କୌଡ଼ି ଗତ ରାତିରେ ନିଜ ଝିଅ ରଜନୀ କୌଡ଼ିକୁ ସାଙ୍ଗରେ ନେଇ କୂଅ ନିକଟକୁ ଯାଇଥିଲେ, ତେବେ ଭାରସାମ୍ୟ ହରାଇ ସେ କୂଅକୁ ଖସି ପଡ଼ିଥିବା ସନ୍ଦେହ କରାଯାଉଛି। ରାତିରେ ଏବଂ ସକାଳେ ମା ଝିଅଙ୍କୁ ଖୋଜାଖୋଜି ପରେ କୌଣସି ପତ୍ତା ମିଳିନଥିଲା। ପରେ ତାଙ୍କୁ କୂଅରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ ମାଥିଲ ତହସିଲଦାର, ମାଥିଲ ପୋଲିସ ପହଞ୍ଚି ଦମକଳ ବାହିନୀ ଦ୍ୱାରା ଶବ ଉଦ୍ଧାର କରାଯାଇଛି। ମା ଓ ଝିଅର ମୃତ ଶରୀରକୁ ଦେଖି ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିବା ସହ ଗ୍ରାମରେ ଏକ ପ୍ରକାର ଶୋକର ଛାୟା ଖେଳି ଯାଇଛି। କେମିତି ବୋଲେ ଘରେ ଖାଇ ପିଇ ଶୋଇଥିଲେ, ତାର ଦେହର ମାନେ ତାର ସ୍ତ୍ରୀର ଦେହ ବି ଟିକେ ଭଲ ନଥିଲା। ସେ ପିଲା ଯେତେବେଳେ ଟିକେ ଉଠିକି ଦେଖିଲା, ଉଠିଲା ପରେ ଦେଖିଲା ଯେ ତାର ସ୍ତ୍ରୀ ଆଉ ଝିଅ ନଥିଲେ ଶୋଇବା ବିଛଣାରେ। ତାପରେ ସେ ଇଆଡ଼େ ସିଆଡ଼େ ଘର ଚାରିଆଡ଼େ ଖୋଜିଲା ପରେ ତାର ଆଉ ଗୋଟେ ଭାଇ ଅଛି, ତାକୁ ଜଣାଇଲା। ଜଣାଇଲା ପରେ ଗାଁ ପାଖାପାଖି ମଧ୍ୟ ଖୋଜାଖୋଜି କଲେ। ତାପରେ ଏମାନେ ଖୋଜାଖୋଜି କରି ନ ପାଇବାରୁ ଆଉ ଥରେ ତାଙ୍କର ଲୋକମାନଙ୍କୁ ଫୋନ୍ ଫାନ୍ କରି ଜଣାଇଲେ ଯେ ଏମିତି ଏମିତି ପରିସ୍ଥିତି ବୋଲି। ତାପରେ ସକାଳୁ ପାଇଲା, ସକାଳେ ଯେ ତାଙ୍କର ଗୋଟେ କୂଅ ଅଛି ବାଡ଼ ଭିତରେ। ରାତି ଶୋଇ ରହିଲୁ, ଶୋଇଲା ପିଟିକୁଚି ଉଠିକରି ଗଲା। ଦୁଇ ମାଝି ମୁଇଁ ଶୋଇ ଉଠିକରି ଏମିତି ଟାମଡ଼ିଲି, ଶୋଇଲା ନିଦ୍ରେ ଟାମଡ଼ିଲି, ଟାମଡ଼ିକରି ବସି ଯାଇ ଏନେ ଖୋଜିଲୁ ଖୋଜିଲୁ ଆରି ସକାଳ ଫାଇତେ ଖୋଜିଲୁ, ଖୋଜିକରି ଓଜଲ ହେଲା ଶୋଇଲି। ଶୋଇ ଉଠିଲି ଆରି ଆରି ଯାଇ ଦେଖି ଦେଖୁଥିଲା ବୋଲୁ ଆରି ଆମେ 12:05 ଖବର ପାଇଲୁ। ସଙ୍ଗେ ସଙ୍ଗେ କର୍ମଚାରୀ ଆଉ ଗାଡ଼ି ସହ ଆସିକି ଆମେ ପହଞ୍ଚିଲୁ। ପହଞ୍ଚିକି ସାଙ୍ଗେ ସାଙ୍ଗେ ଆମର 2 ଜଣ କର୍ମଚାରୀ ଭିତରେ ପଶିଲେ, ସେଥିରେ ପଶିକି ସାଙ୍ଗେ ସାଙ୍ଗେ ଗୋଟେ 5-10 ମିନିଟ୍ ଭିତରେ ଉଦ୍ଧାର କରିକି ଦେଲୁ। ମାଥିଲୁ ରାଜଲୋଚନ ବେହେରାଙ୍କ ରିପୋର୍ଟ, କାମେ ଆର୍ଟି।